ଘୂର୍ଣ୍ଣିବଳୟ ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା ପବନ। ରାଜଧାନୀ ଭୁବନେଶ୍ୱରରେ ବର୍ଷା ପବନ ଜାରି ରହିଛି। ସକାଳୁ ହାଲୁକା ବର୍ଷା ହୋଇଥିଲା କିନ୍ତୁ ଏବେ ଜୋରରେ ହୋଇଛି ବର୍ଷା ପବନ। କାଳବୈଶାଖୀ ଆଜିଠୁ ଆଠ ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ବର୍ଷା ହୋଇପାରେ। ଏଥିପାଇଁ ସତର୍କ ରହିବାକୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପଶ୍ଚିମ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଅପରାହ୍ନଠାରୁ ପାଞ୍ଚ ତାରିଖ ସକାଳ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ ସମେତ ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ତିନି ଦିନ ମଧ୍ୟରେ ଦିନର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ତିନି ଦିନ ପରେ ଦିନର ତାପମାତ୍ରା ହ୍ରାସ ପାଇବ। ଆସନ୍ତା ଚାରି ଦିନ ଭିତରେ ରାତିର ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୂତି କୃଷ୍ଣ ପରିଛନ୍ତି। ଦୂତି, ବର୍ତ୍ତମାନ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜାରି ରହିଛି ବର୍ଷା ପବନ, କେତେଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ ଏନେଇ? ଦୂତି ଆପଣ ଶୁଣିପାରୁଛନ୍ତି କି? ଦୂତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯାହା ସୂଚନା ରହିଛି ଘୂର୍ଣ୍ଣିବଳୟର ପ୍ରଭାବ ଦେଖିବାକୁ ମିଳିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷା ପବନ ଜାରି ରହିଛି। ସକାଳୁ ହାଲୁକା ବର୍ଷା ହୋଇଥିବା ବେଳେ ବର୍ତ୍ତମାନ ଜୋରରେ ବର୍ଷା ହୋଇଥିବା ଯାହାକି ସୂଚନା ରହିଛି। କାଳବୈଶାଖୀ ଆଜିଠୁ ଆଠ ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଏଥିପାଇଁ ରାଜ୍ୟର କିଛି ସ୍ଥାନରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ବର୍ଷା ମଧ୍ୟ ହୋଇପାରେ। ଏଥିପାଇଁ ସତର୍କ ରହିବାକୁ ମଧ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୂତି କୃଷ୍ଣ ପରିଛନ୍ତି। ଦୂତି, ବର୍ତ୍ତମାନ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେହେତୁ କାଳବୈଶାଖୀ ମଧ୍ୟ ଯାହାକି ଲାଗି ରହିଛି ଆଠ ତାରିଖ ପର୍ଯ୍ୟନ୍ତ ରହିବ, ତେଣୁ ବିଭିନ୍ନ ସ୍ଥାନରେ ବର୍ଷା ପବନ ଲାଗିଛି, କେତେଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ ଏ ନେଇ? ଦେଖନ୍ତୁ, ଏମିତି ପାଣିପାଗ ବର୍ତ୍ତମାନ ଆଠ ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଦିନ ଏଗାରଟା ସୁଦ୍ଧା ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି ବାଲେଶ୍ୱରରେ 26.6 ମିଲିମିଟର, ସେହିପରି ଭୋଗରାଏରେ 22 ମିଲିମିଟର, ଏବଂ ତାପରେ ଯଦି ବେତନଟି 23 ମିଲିମିଟର, ଏବଂ ଖଇରମାନ 22.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଏବଂ ପୁଣି ଏବେ ଯୋଉ ବର୍ଷା ହଉଛି ସେ ପୁଣି ଆଉ ଥରେ ରେକର୍ଡ ଆସିବ। ଯଦି ଆମେ ଦେଖିବା ତାହେଲେ ଆଜି ମାନେ ଘଡ଼ଘଡ଼ି ସହିତ ବିଜୁଳି ବର୍ଷା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ, କଟକରେ ଏବଂ ଏହିସବୁ ଜାଗାରେ ଆଜି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଘଟଉଛି ମଧ୍ୟ ସେ ଜାଗାରୁ ମଧ୍ୟ ରେକର୍ଡ ଆସିଛି ପାଣିପାଗ ବିଭାଗକୁ। ସେଭଳି ଯଦି 5 ତାରିଖ ଆମେ ଦେଖିବା ତାହେଲେ 5 ତାରିଖ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ଗୋଷ୍ଠୀ ୱିଣ୍ଡ ବହିବ 30-40 କିଲୋମିଟର। ସେସବୁ ଜିଲ୍ଲା ଗୁଡିକ ହେଲା କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଭଦ୍ରକ, ଏହିସବୁ ଜିଲ୍ଲା ଗୁଡିକରେ 30-40 କିଲୋମିଟର ଗୋଷ୍ଠୀ ୱିଣ୍ଡ ବହିବା ସହିତ ବିଜୁଳି ସହିତ ଘଡ଼ଘଡ଼ି ହେବ, ଏବଂ 6 ତାରିଖ ମଧ୍ୟ ସେମିତି ଲାଗିକି ରହିବ। ଅନ୍ୟ ଆଉ କିଛି ଜିଲ୍ଲା ମାନଙ୍କରେ ଅଛି 30-40 କିଲୋମିଟର ବେଗରେ ପବନ ବହିବ। କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ସୁନ୍ଦରଗଡ଼, ଏହିସବୁ ଜିଲ୍ଲା ଗୁଡିକରେ ମଧ୍ୟ ସେମ୍ ଏହିସବୁ କଣ୍ଟିନ୍ୟୁ ହେବ, ଏବଂ 7 ତାରିଖ ଯଦି ଦେଖିବା ତାହେଲେ କିଛି ଅଞ୍ଚଳ କମିଯିବ, ଏବଂ କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା ଏବଂ କୋଷ୍ଟାଲ ଓଡ଼ିଶାର କିଛି ପାର୍ଟ ୟା ଭିତରେ ଅନ୍ତର୍ଭୁକ୍ତ ହେବ, ଏବଂ ସେଠି ବିଜୁଳି ଘଡ଼ଘଡ଼ି ସହିତ ହାଲକା ବର୍ଷା ମଧ୍ୟ ହେବ। ଏବଂ 8 ତାରିଖ ଦିନ ଯଦି ଦେଖିବା ତାହେଲେ ବିଜୁଳି ଘଡ଼ଘଡ଼ି ସହ କୋଷ୍ଟାଲ ଓଡ଼ିଶାର କିଛି ଜିଲ୍ଲା ଏବଂ ନର୍ଥ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଏହିସବୁ ଜିଲ୍ଲା ଗୁଡିକରେ ମଧ୍ୟ ଥଣ୍ଡରଷ୍ଟର୍ମ ସହିତ ଲାଇଟନିଂ ହେବାର ଚାନ୍ସ ଅଛି। ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ଯାହା କହିଛି ଏହା ପରଠୁ ଟେମ୍ପରେଚର ଟିକେ କମିବ, କାରଣ ଶୀତ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଛାଡିଯିବ ତାପରେ ଖରା ମଧ୍ୟ ଆସିଯିବ, ତ 8 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପାଗ ଏମିତି ରହିବ, ଖରା ରହିବ, ଛାଇ ରହିବ, କେତେବେଳେ ବର୍ଷା
पुणी वर्षा छाड़ी खराब हो धन्यवाद दूती आप समस्त सूचना दूती कृष्ण पई जी आमको अधिक सूचना दूसरे।